ନିଜ ମୁଣ୍ଡ ଉପରକୁ ନେଇଗଲି। ଭଗବାନ କିଛି ନ ବୁଝି ନ ସୁଝି କେତେ ବଡ଼ ଭୁଲ କାମଟେ ମୁଁ କରିବାକୁ ଯାଉଥିଲି। ଏ ମଣିଷ ଆମ ସମତୁର ନାହିଁ ବା ହତ୍ୟା ଶୁଣାନି। ଏ ପ୍ରମାଣଟା ମୋ ପାଇଁ ସଫିସିଏଣ୍ଟ ନୁହଁ। ମୋତେ କାହିଁକି କଥାଟା କେମିତି ଲାଗୁଛି? ନିଶ୍ଚୟ ୟା ଭିତରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ନିଶ୍ଚୟ ଲୁଚି ରହିଛି। ତୁ ଛିଡ଼ା ହେଇଛୁ କାହିଁକି? ଯା ବୋଉ ସବୁ ସତ କଥା ଜାଣିଗଲାଣି ମାନେ ଆସେ ବୋଉର ଗୋଡ଼ ଧରି ଭୁଲ ମାଗିଦେବା। ଦେଖିବୁ ବୋଉ ଆମକୁ କ୍ଷମା କରିଦେବ। ତତେ ନ ଜଣେଇ ଆମେ ଦି ଜଣ ଯାକ ଭୁଲ କରିଛୁ। ଆମ ଭୁଲ ପାଇଁ ତୁ ଆମ ଦି ଜଣଙ୍କୁ କ୍ଷମା କରିଦେ ବୋଉ। ତୁ ଆମ ଦି ଜଣଙ୍କୁ କ୍ଷମା କରିଦେ। ଆଉ ଡେରି କାହିଁକି ହେଲା? ବିଲାତି ଜଙ୍ଗଲ ଏବେ ବିଚାର ଦିଅ ମା। ଉଜାଣି ନୈଶଟା ଯେତେବେଳେ ବିଶ୍ୱାସର ବାଲିବନ୍ଧକୁ ଭାଙ୍ଗି ସାରିଲାଣି, ଭରସାର ନୌକାଟା ଯେତେବେଳେ ଦିଗହରା ହେଇ ସାରିଲାଣି, ସେଠି ଧୈର୍ଯ୍ୟର ସୁତାକ୍ଷୀଟା କେମିତି ବା ରୋକିବ? ଏ ଘରର ମାନ ସମ୍ମାନ ଇଜ୍ଜତ ଉପରକୁ କିଏ ଆଙ୍ଗୁଠି ଦେଖେଇବା ଆଗରୁ ଆସନ୍ତା ତିଥିରେ ମନୀଷାର ବାହାଘର ସହିତ ଏ ଦେବ ମାନିର ବାହାଘର